ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ବହୁଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଶିଖିଲେ ଆଜି ଏହି ଭିଡ଼ିଓରେ ଆମେ ଏହାର ଉପରେ ଆଧାରିତ ଉଦାହରଣ ଦେଖିବା ତୁମେ କ'ଣ ଦର୍ଶାଯାଇଥିବା ରଙ୍ଗୀନ ଆକୃତିଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ ଆସ ପ୍ରଥମ ଆକୃତିରୁ ଆରମ୍ଭ କରିବା ଏହା ଏକ ବହୁଭୁଜ ଅଟେ ଏହାର କ୍ଷେତ୍ରଫଳ ଆମେ ପୂର୍ବ ଭିଡ଼ିଓରେ ଶିଖିଥିବା ଉପାୟରେ ନିର୍ଣ୍ଣୟ କରିପାରିବା ଯଦି ଆମେ ଏହି ଆକୃତିର ଏହି ବିନ୍ଦୁଗୁଡ଼ିକୁ ଏକ ସରଳରେଖା ସାହାଯ୍ୟରେ ଯୋଡ଼ିବା ତେବେ ତୁମେ ଦେଖିପାରିବ ଯେ ଆମକୁ ତିନୋଟି ତ୍ରିଭୁଜ ମିଳୁଛି ଯାହାକୁ ଆମେ ଯଥାକ୍ରମେ ତ୍ରିଭୁଜ ଏକ ତ୍ରିଭୁଜ ଦୁଇ ଏବଂ ତ୍ରିଭୁଜ ତିନିରେ ନାମିତ କରିଦେବା ତୁମେ କ'ଣ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କହିପାରିବ ସାବାସ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଏକ ବିଭକ୍ତ ଦୁଇ ଗୁଣନ ଭୂମିଗୁଣନ ଉଚ୍ଚତା ଅଟେ ଆମକୁ କ'ଣ ତ୍ରିଭୁଜ ଏକର ଉଚ୍ଚତା ଓ ଭୂମିର ମାପ ଜଣାଅଛି ପ୍ରଶ୍ନରେ ଦତ୍ତ ଥିବା ସୂଚନାରୁ ଆମକୁ ଜଣାଅଛି ଯେ ଦୁଇଟି ବିନ୍ଦୁ ମଧ୍ୟର ଦୂରତା ଏକ ଇଞ୍ଚର ଅଟେ ଯାହାକୁ ଗଣନା କରି ଆମେ କହିପାରିବା ଯେ ତ୍ରିଭୁଜ ଏକର ଉଚ୍ଚତା ଏକ ଇଞ୍ଚ ଏବଂ ଭୂମିର ଦୈର୍ଘ୍ୟ ଦୁଇ ଇଞ୍ଚ ଅଟେ ତାହେଲେ ଏହା ସାହାଯ୍ୟରେ ଆମେ ତ୍ରିଭୁଜ ଏକର କ୍ଷେତ୍ରଫଳ ନିର୍ଣ୍ଣୟ କରିନେବା ଯାହା ଏକ ବର୍ଗ ଇଞ୍ଚ ଅଟେ ଏହିପରି ଆମେ ତ୍ରିଭୁଜ ଦୁଇ ଓ ତିନିର ଉଚ୍ଚତା ଏବଂ ଭୂମିର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କରି ସେଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା ଯାହାର ସମଷ୍ଟି ଦ୍ୱାରା ଆମକୁ ପ୍ରଥମ ଆକୃତିର କ୍ଷେତ୍ରଫଳ ମିଳିଯାଏ ଯାହା ପାଞ୍ଚ ବର୍ଗ ଇଞ୍ଚ ଅଟେ ଆସ ଏବେ ଦ୍ୱିତୀୟ ଆକୃତି ଉପରେ ଦୃଷ୍ଟି ଦେବା ତାହେଲେ ଏବେ ଏହି ପରିସ୍ଥିତିରେ ଏହି ଆକୃତିର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଆମେ ଦେଖିପାରୁଛେ যে এই সবুজ আকৃতিটি এক বর্গক্ষেত্র দ্বারা রয়েছে। যাহা ভিতরে এই সবুজ আকৃতি ব্যতীত তিনোটি ত্রিভুজ যায়। যাহা আমি যথাক্রমে ত্রিভুজ তিন ত্রিভুজ চারি এবং ত্রিভুজ পাঁচ ভাবে নামিত করেদেবা যাহার দৈর্ঘ্য ও উচ্চতার মাপ সহজরে নির্ণয় করে সেগুড়িক ক্ষেত্রফল ভাবে নির্ণয় করে ତା'ପରେ ବର୍ଗକ୍ଷେତ୍ରର ମୋଟ୍ କ୍ଷେତ୍ରଫଳରୁ ତିନୋଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟିକୁ ବିୟୋଗ କଲେ ଆମକୁ ସବୁଜ ଆକୃତିର କ୍ଷେତ୍ରଫଳ ମିଳିଯିବ ତେବେ ତୁମେ କ'ଣ କହିପାରିବ ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ବିଲକୁଲ୍ ଠିକ୍ ଯେହେତୁ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ଚାରି ଇଞ୍ଚ ଅଟେ ତେଣୁ ଏହାର କ୍ଷେତ୍ରଫଳ ଷୋହଳ ବର୍ଗ ଇଞ୍ଚ ହେବ ଯାହା ସାହାଯ୍ୟରେ ଆମକୁ ସବୁଜ ଆକୃତିର କ୍ଷେତ୍ରଫଳ ଆଠ ବର୍ଗ ଇଞ୍ଚ ମିଳିଥାଏ ଆଜି ଏହି ଭିଡ଼ିଓରେ ଆମେ ବହୁଭୁଜର କ୍ଷେତ୍ରଫଳ ଉପରେ ଆଧାରିତ ଉଦାହରଣ ଦେଖିଲେ